ସମସ୍ତଙ୍କୁ ନମସ୍କାର। ମୁଁ ଆଶିଷ ମୋର ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ଭିତରେ ବିହାର ଆଉ ଓଡ଼ିଶାରେ ଇଲେକ୍ସନ ସରିଯାଇଛି, ଇଲେକ୍ସନର ରେଜଲ୍ଟ ଆସିଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବା ଯେ କିଏ ଜିତିଲା, କିଏ ହାରିଲା, ଓଡ଼ିଶାର ରାଜନୀତିରେ କ'ଣ ଏମିତି ପରିବର୍ତ୍ତନ ହେଲା, ଏସବୁ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଭିତରେ ନଭେମ୍ବର 14ରେ ବିହାର ଆଉ ଓଡ଼ିଶାର ଯୋଉ ଇଲେକ୍ସନ ହେଇଥିଲା, ବିହାରରେ ଆପଣଙ୍କର ଆସେମ୍ବଲି ଇଲେକ୍ସନ 243ଟା ସିଟ୍ର ଯୋଉ ଆସେମ୍ବଲି ଇଲେକ୍ସନ ହେଇଥିଲା, ପ୍ଲସ୍ ଆମର ଓଡ଼ିଶାର ନୂଆପଡ଼ାରେ ଯୋଉ ବାଇ ଇଲେକ୍ସନ ହେଇଥିଲା ତାର ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟକୁ ଯଦି ଆମେ ଦେଖିବା, ବହୁତ ପ୍ରକାର ଉଲଟଫେର ହେଇଛି ଏଇ ଇଲେକ୍ସନରେ। ବିହାରରେ ବହୁତ ଉଲଟଫେର ହେଇଛି। ଏନଡିଏ ମହାଗଠବନ୍ଧନ ତାଙ୍କ ଭିତରେ ବି ବହୁତ ଅଙ୍କ କଷାକଷି ହେଇଛି। ତା ସହିତ ଆମର ଯଦି ଆମେ ଓଡ଼ିଶା ରାଜନୀତିକୁ ଆସିବା, ଓଡ଼ିଶା ରାଜନୀତିରେ ବି ବହୁତ ଚିନ୍ତାର ବିଷୟ ଭଳିଆ ପରିସ୍ଥିତି ସବୁ ଆସିଛି ବହୁତ ପାର୍ଟି ପାଇଁ। ତ ପ୍ରଥମ ଆମେ ଯଦି ଓଡ଼ିଶାର ରାଜନୀତିକୁ ଦେଖିବା, ନୂଆପଡ଼ାକୁ ଯିବା, ନୂଆପଡ଼ାରେ ମେନଲି ବିଜେପି, କଂଗ୍ରେସ ଆଉ ବିଜେଡି ଏଇ ତିନି ଜଣଙ୍କ ଭିତରେ କଣ୍ଟେଷ୍ଟ ଚାଲିଥିଲା। ବିଜେପିରୁ ମୁଁ କହିଦିଏ ଆପଣଙ୍କୁ, ବିଜେପିରୁ ଆମର ଜୟ ଢୋଲାକିଆ ଯିଏ ଛିଡ଼ା ହେଇଥିଲେ, ପ୍ଲସ୍ କଂଗ୍ରେସର ଘାସିରାମ ମାଝୀ ଆଉ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ତ ଏଇ ତିନି ଜଣଙ୍କ ଭିତରେ କଣ୍ଟେଷ୍ଟ ହେଇଥିଲା। ତ କଣ୍ଟେଷ୍ଟରେ ବିଜେପିର ଜୟ ଢୋଲାକିଆ, ଯିଏକି 1,23,869 ଭୋଟ ପାଇକି ସେ ବିଜୟୀ ହେଇଥିଲେ ଏଇ ବାଇ ଇଲେକ୍ସନରେ। ତ ନର୍ମାଲି ଗୋଟେ ଓଡ଼ିଶାର ବି ଟ୍ରେଣ୍ଡ ଅଛି, ଯୋଉଥିରେ ଆପଣ ଦେଖିବେ ପ୍ରତ୍ୟେକ ବାଇ ଇଲେକ୍ସନରେ ଯିଏ ରୁଲିଂ ପାର୍ଟି ଥିବ ବା ସିଏ ହିଁ ସବୁବେଳେ ବାଇ ଇଲେକ୍ସନ ଜିତିଥାଏ। ତ ଏବେ ତ ବିଜେପି ହିଁ ଓଡ଼ିଶାରେ ରୁଲିଂ ପାର୍ଟି ହିସାବରେ ଅଛି, ଓଡ଼ିଶା ସରକାରରେ ବିଜେପି ଅଛି। ତେଣୁ ଅଟୋମେଟିକ କୋଉଠି ନା କୋଉଠି ଜୟ ଢୋଲାକିଆଙ୍କର ଜିତିବାଟା ସୁନିଶ୍ଚିତ ଥିଲା। ତେବେ ଘାସିରାମ ମାଝୀଙ୍କୁ ବି ଯଦି ଆମେ ଦେଖିବା, କଂଗ୍ରେସକୁ ବି ଦେଖିବା, ସିଏ ପାଖାପାଖି 83,748 ଭୋଟ ପଛରେ ରହିଥିଲେ ଜୟ ଢୋଲାକିଆଙ୍କ ପାଖରୁ। କିନ୍ତୁ ଥାର୍ଡ ପୋଜିସନରେ ରହିଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର। ତ ଇଏ ଗୋଟେ ବିଜେଡି ପାଇଁ ସତର୍କ ଘଣ୍ଟି ଭଳିଆ ଜିନିଷ ଏବେ ଏଇ ଇଲେକ୍ସନରେ ଜଣା ପଡୁଛି। ତ ନବୀନ ପଟ୍ଟନାୟକଙ୍କ ପାଇଁ ବି ଇଏ ଗୋଟେ ମୁଣ୍ଡ ବଥାର କାରଣ, କାହିଁକିନା ବିଜେଡି ଭଳିଆ ପାର୍ଟି ଯିଏ 20 ବର୍ଷ 25 ବର୍ଷ ଓଡ଼ିଶାରେ ଶାସନ କରି ଆସିଛି, ସିଏ ଆଜି ଥାର୍ଡ ପୋଜିସନକୁ ପହଞ୍ଚି ଯାଇଛି। ତ ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ଓଡ଼ିଶା ରାଜନୀତି ପାଇଁ ବି। ବିଜେପି ଯୋଉଠି ବହୁତ ଭଲ ପ୍ରଦର୍ଶନ, ଇଭେନ ବିହାରରେ ବି ବହୁତ ଭଲ ପ୍ରଦର୍ଶନ କଲା, ଓଡ଼ିଶାରେ ବି ବହୁତ ଭଲ ପ୍ରଦର୍ଶନ କଲା, ଆଉ ସେକେଣ୍ଡ ପୋଜିସନରେ କଂଗ୍ରେସ। ତ ଓଡ଼ିଶାରେ କୋଉଠି ନା କୋଉଠି କଂଗ୍ରେସ ତାର ସ୍ଥିତି ମଜବୁତ କରିବାରେ ସଫଳ ହେଇଛି ଏଇ ଯୋଉ ନୂଆପଡ଼ା ବାଇ ଇଲେକ୍ସନ। ନେକ୍ସଟ ଯଦି ଆମେ ବିହାର ଇଲେକ୍ସନ କଥା କହିବେ, ବିହାରରେ ଟୋଟାଲ ପାଖାପାଖି 7.4 crores ଆପଣଙ୍କର ଭୋଟର ଅଛନ୍ତି, ଯୋଉଥିରେ ଆପଣଙ୍କର ଓମେନ୍ ଭୋଟର 3.5 crores, ମେନ୍ ଭୋଟର 3.9 crores, ଆଉ ଏଇଥର ଯୋଉ ଫାର୍ଷ୍ଟ ଟାଇମ୍ ଯୋଉମାନେ ଭୋଟିଂ କରିଥିଲେ ତାଙ୍କର ସଂଖ୍ୟା ହାରାହାରି 14 lakhs ଅଛି। ପ୍ଲସ୍ ସବୁଠୁ ବଡ଼ ଜିନିଷ ହଉଛି ଆପଣଙ୍କର 100+ ଯୋଉମାନଙ୍କର ଏଜ୍ 100 ବର୍ଷରୁ ଅଧିକା, ସେମାନେ ବି ଘରୁ ବାହାରିଥିଲେ ଆଉ ଭୋଟ ଦେବା ପାଇଁ ଆସିଥିଲେ। ତ ବିହାର ଇଲେକ୍ସନର ଏଥିରୁ ମାନେ କ୍ରେଜ୍ କୋଉ ଟାଇପ୍ର ଆପଣ ଏଠୁ ବି ଜାଣିପାରୁଥିବେ ଯେ 100 ବର୍ଷର ଯୋଉମାନେ ବୃଦ୍ଧ ଲୋକମାନେ ବି ତାଙ୍କର ଇଚ୍ଛା ଶକ୍ତି ଦେଖନ୍ତୁ, ଦେହ ଖରାପ ସତ୍ତ୍ୱେ ବି ସେମାନଙ୍କର 100 ବର୍ଷ ଉର୍ଦ୍ଧ୍ୱ ହେଲା ପରେ ବି ପାଖାପାଖି 14,000 ଭୋଟର ସେମାନେ ଭୋଟ ଦେଇ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ପ୍ଲସ୍ 85 ଇୟର୍ସ ଉପରକୁ ଯେତିକି ବୃଦ୍ଧ ଲୋକ ଥିଲେ, ସେମାନେ ବି ତାଙ୍କର ବି ସଂଖ୍ୟା 4 ଲକ୍ଷରୁ ଅଧିକା ଥିଲା। ତ ପାଖାପାଖି ଟୋଟାଲ 7.4 crores ଭୋଟର ଏଥର ମତଦାନ କରିଥିଲେ, ଯାହାକି ବିହାର ଟୋଟାଲ ଆପଣଙ୍କର 67% ପାଖାପାଖି ମତଦାନ ହେଇଥିଲା, ଯୋଉଟା କି ଗୋଟେ ରେକର୍ଡ ମତଦାନ ବି। ଯଦି ଆମେ ସିଟ୍ ସେୟାର କଥା କହିବା, ବିଜେପି ପାଖାପାଖି 89ଟି ଆସେମ୍ବଲି ସିଟ୍ରେ ବିଜୟ ସାବ୍ୟସ୍ତ ହେଇଥିବା ବେଳେ ତାର ଯୋଉ ଏନଡିଏ ସହଯୋଗୀ ମାନେ ଅଛନ୍ତି, ଯେମିତି ଜେଡିୟୁ ଆପଣଙ୍କର 85ଟି ସିଟ୍, ପ୍ଲସ୍ ଆପଣଙ୍କର ଏଲଜେପି 19ଟି ସିଟ୍, ତାପରେ ଆପଣଙ୍କର ତାଙ୍କ ସହିତ ଯିଏ ଅଛନ୍ତି ହାମ୍ 5ଟି ସିଟ୍ ଆଉ ଆରଏଲଏମ୍ 4ଟି ସିଟ୍। ତ
तो टोटाल एमती करिकी एनडीए को 202 टी सीट रो 202 टी सीट रे विजयी होइछंती, जहाँकि बहुमत टू बहुत अधिका कहीं ना बिहार विधानसभा रे टोटाल 243 टी सीट अछि। 243 सीट रु 202 टी सीट रे एनडीए तार जीत हासिल करिछि, किंतु बहुमत पाई मात्र दरकार अछि 122 टी सीट। तेणु कोठी ना कोठी आगामी दिन रे एनडीए तार गवर्नमेंट पुणी थरे बिहार रे गवर्नमेंट बनिया पे जाउछि। आ एनडीए ऑलरेडी भी आगुरु जो हमर श्री नीतीश कुमार को भी चीफ मिनिस्टर कैंडिडेट भाबरे आगुरु प्रोजेक्शन भी करिछि। तेणु आउ थरे नीतीश कुमार हुए तो बिहार चीफ मिनिस्टर भाबरे भार संभाळिया पे जाउछन्ती। किंतु आमे आउ गोटे पटे जदि देखिबा महागठबंधन कथा, तो कांग्रेस तापर तार सहयोगी आरजेडी एमान को बहुत बड़ बड़ झटका लगी कहीं ना आरजेडी जे कि एते क्रेज परे भी आपणकर मात्र 25 टी सीट रे सीमित रहीगला। इवन आरजेडी टू कांग्रेस रो स्थिति आहुरी भयानक कहीं ना 6टा सीट मात्र कांग्रेस को मिली, प्लस तांकर सहयोगी जेमती आपणकर अन्य माने मैक्सिमम 4-5 सीट जीतिଥିବା बेले टोटाल महागठबंधन ने मात्र 35 टी सीट से माने जीति पारछन्ती, जाकि कौनसी लेवल रे भी नुहे जोटा कि गोटे बहुत बड़ धक्का महागठबंधन पे भी। आउ ये गोटे बिहार राजनीति रे बहुत बड़ गोटे उलटफेर साब्यस्त होइछि। तो एथिपई कोठी ना कोठी कांग्रेस प्लस आपनकर आरजेडी रो किछि नेता हुए तो दायी ही पारंती। अवश्य आपण जदि देखिया पई कले महागठबंधन रो जो चीफ मिनिस्टर कैंडिडेट जे थिले तेजस्वी यादव, सी अवश्य तांको जो जो सीट रु लड़ी थिले राघोपुर सीट रु सी अवश्य विजयी हेचंती। किंतु मात्र जदि तांकर जो विनिंग मार्जिन देखिबे मात्र 14,532 टी भोट आगरे से जीतिछंती, जोटा कि गोटे छोट मार्जिन से जीतिछंती। किंतु आउ गोटे पटे जदि लालू प्रसाद यादव को आउ जन पुओ कथा देखिबे तेज प्रताप यादव को सीए इलेक्शन में हारिचंती। हारिबा भी गोटे मार्जिन अंतर जोटा थिला माने पाखापाखि 51,938 टी भोट शेयर रे ना माने भोट रे से हारी थिले। तो ये गोटे लालू प्रसाद यादव को पे बहुत बड़ गोटे धक्का। तो ये सब कारण कौन आपण माने भाबुथि एते बड़ उलटफेर हैला केमती? जदि आमे 2020 आ 2025 रो इलेक्शन को जदि आमे कंपेयर करिबा तो आपण आउरी भी सरल भाषा रे बुझी पाइबे। मो आपण को बे कहूची 2020 आ 2025 रो जो इलेक्शन रो सब पार्टी को जो वोट शेयर थिला कि सीट शेयर थिला, तो से विषय आपण जदि देखिबे बीजेपी पाखापाखि 2020 रे 74 74 सीट रे विजय हासिल करथिला, जेबे कि 2025 बेलकु 89। अब जदि हम भोट शेयर कथा कहिबा बीजेपी 2020 रे 19.8% भोट शेयर थिबा बेले 2025 रे 20.08% शेयर तारो भोट शेयर थिला। सेमती आपण जेडीयू जदि देखिबे जेडीयू 2020 रे मात्र 43 टी सीट रे विजय हेथिले, किंतु 2025 रे 85 टी सीट रे विजय हासिल करछनी। तो पाखापाखि 42 टी सीट तांको अधिका 2025 रे तांको मिलिछि। किंतु से तुलना रे आरजेडी जेतेबे 2020 रे 75 सीट जीति कि 23.11% भोट शेयर थिला, वर्तमान 2025 रे 50 टी सीट माइनस है कि मात्र 25 टी सीट रे से पहुंची जाइथिले। कांग्रेस रो स्थिति आगु भी खराब थिला, एबे भी खराब अछि। तो एथि पई कांग्रेस नेता राहुल गांधी भी तो दायी ही परंती, किंबा आरजेडी नेता तेजस्वी यादव भी दायी ही परंती कि तांकर इलेक्शन प्रति जो सीरियसनेस नाही कोठी ना कोठी सेटा भी सामना को आसुची बिहार इलेक्शन रे। काहेकि ना आपण माने देखिबे जेतेबेले बिहार इलेक्शन कैंपेनिंग टाइम रे आपण जदि देखिबे जो हमरो भोटर अधिकार यात्रा राहुल गांधी स्टार्ट करथिले 16 दिन रो यात्रा जो करथिले पाखापाखि 1300 किलोमीटर से पद यात्रा करथिले। आ बिहार रो 110 टी असेंबली कॉन्स्टिट्यूएंसी को टच करथिले।
ଆଉ ସେଥିରେ 25ଟି ଡିଷ୍ଟ୍ରିକ୍ଟ ବି ସାମିଲ ହେଇଥିଲା। ତ ସେଇ ଭୋଟର ଅଧିକାର ଯାତ୍ରା ବି ଏଠି ଫେଲ୍ ମାରିଯାଇଛି ଆଜି ନଭେମ୍ବର 14ରେ ଯାହା ଜଣାପଡୁଛି। ତ ଫେଲ୍ ହେଲା କଣ ପାଇଁ? ରାହୁଲ ଗାନ୍ଧୀ ଜଣେ ବହୁତ ବଡ ନେତା, କଂଗ୍ରେସର ଏତେ ବଡ ଦିଗ୍ଗଜ ନେତା ରାହୁଲ ଗାନ୍ଧୀ। ତାପରେ ବି ଭୋଟର ଅଧିକାର ଯାତ୍ରା ହେଲା, ତଥାପି ବିହାରୀ ମାନଙ୍କର ସେ ମନ କିଣି ପାରିଲେନି। ତ ଏଥିପାଇଁ ତ ଆପଣମାନେ ସେତେବେଳେ ବି ଶୁଣିଥିବେ ଭୋଟର ଅଧିକାର ଯାତ୍ରା ଯେତେବେଳେ ବି ଚାଲିଥିଲା, କଂଗ୍ରେସ ପ୍ଲସ ତାଙ୍କ ସାଥୀ ପ୍ଲସ ଆପଣଙ୍କର ଆରଜେଡି ର ବି ନେତା ମାନେ ଗୋଟେ ନାରା ଦେଇଥିଲେ ଯେ ଭୋଟ ଚୋର ଗଦି ଛୋର। ତ କୋଉଠି ନା କୋଉଠି ଏଠି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକୁ ସେମାନେ ଆକ୍ଷେପ କରିକି ଏଇ ଯୋଉ ନାରା ଦେଇଥିଲେ, ଯୋଉଟା କି ତାଙ୍କ ପାଇଁ କାଳ ସାଜିଥିଲା। ତ ଭୋଟ ଚୋର ଗଦି ଛୋର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତ ଗଦି ତ ଛାଡ଼ିଲେନି, କିନ୍ତୁ ହୁଏତ ସେଇ କଥାଟି ଆଜି କଂଗ୍ରେସ ପାଇଁ କାଳ ହେଇକି ବୁମେରାଙ୍ଗ ହେଇକି ମାନେ ଆଜି ବିହାର ଇଲେକ୍ସନରେ ତାର ରେଜଲ୍ଟ ହିସାବରେ ଆସିଲା। ଆଉ ଗୋଟେ ଜିନିଷ ବି ସେମାନେ ଉଠେଇଥିଲେ, ଯୋଉଟା କି ଇଲେକ୍ସନ କମିଶନ ଉପରେ ଯୋଉ ଏସଆଇଆର ହେଲା, କଣ ପାଇଁ ଇଲେକ୍ସନ ଟାଇମରେ ଏସଆଇଆର କଣ ପାଇଁ କରାହେଲା, ଇଲେକ୍ସନ କମିଶନର ଯୋଉ ପ୍ରୋସିଜିଅର, ଇଲେକ୍ସନ କଣ୍ଡକ୍ଟ କରିବାର ଯୋଉ ପ୍ରୋସିଜିଅର ଉପରେ ଯୋଉ କଥା ଉଠେଇଥିଲେ, ସୁପ୍ରିମକୋର୍ଟକୁ କଥା ଯାଇଥିଲା। କିନ୍ତୁ ତାପରେ ବି ସିଏ ବିନା କୌଣସି ଏଭିଡେନ୍ସ ବିନା ଏତେ କଥା କହିଲେ। ତ କୋଉଠି ନା କୋଉଠି ବିହାରର ଯୋଉ ଆମର ଜନତା ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି। କାହିଁକିନା ଆଜିକା ଡେଟରେ ସୋସିଆଲ ମିଡିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି, ଆପଣ ଯାହା ବି କୁହନ୍ତୁ ସବୁ କିଛି ମାତ୍ର କିଛି ସେକେଣ୍ଡ ଭିତରେ ବି ସବୁ ଜନତାଙ୍କ ପାଖକୁ ପହଞ୍ଚି ଯାଉଛି। ତେଣୁ ଆମେ ଯେତେବେଳେ ବି ଯୋଉ ଜିନିଷଟା କହୁଛେ କି ଯାହା ବି କହୁଛେ, ଡାଇରେକ୍ଟ ଜନତା ସେଟା ଦେଖୁଛି। ତ ଏଇସବୁ ଜିନିଷ କୋଉଠି ନା କୋଉଠି ବିହାର ଜନତାକୁ ପସନ୍ଦ ଆସିନଥିଲା, ଆଉ ଯାହା ଫଳରେ କି ଆଜି କଂଗ୍ରେସ ଆରଜେଡିର ଦୁର୍ଦ୍ଦଶା ତା ପାଇଁ ଭୋଗିବା ପାଇଁ ପଡୁଛି। ଯଦି ଆମେ ଆରଜେଡିର ଦେଖିବା ପାଇଁ ଗଲେ, ଠିକ କ୍ୟାମ୍ପେନିଂ ଟାଇମରେ ଯେତେବେଳେ ବିହାର ଇଲେକ୍ସନର ପିକ୍ ଟାଇମ ଥିଲା, ତ ସେତେବେଳେ ଗୋଟେ ଆଇଆରସିଟିସି ହୋଟେଲ ସ୍କାମ ସାମ୍ନାକୁ ବି ଆସିଥିଲା, ଯୋଉଟା କି ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ପ୍ଲସ ଆପଣଙ୍କର ରାବଡି ଦେବୀଙ୍କ ଏଗେନଷ୍ଟରେ ଯୋଉ ରାଉତ ରେଭିନ୍ୟୁ କୋର୍ଟ ସମନ ଇସ୍ୟୁ କରିଥିଲେ ଠିକ ବିହାର ଇଲେକ୍ସନ ଟାଇମରେ ହିଁ। ଆଉ ସେଇଟା ବି ଜନତାଙ୍କ ଦରବାରରେ ପଡିଥିଲା କଥାଟି। ଆଉ ହୁଏତ ସେଇଟା ପାଇଁ ବି ଜନତା ତେଜସ୍ୱୀ ଯାଦବ କିମ୍ବା ତେଜ ପ୍ରତାପ ଯାଦବକୁ ପସନ୍ଦ କରିନଥିବେ। ତ ଇଏ ଗୋଟେ ପ୍ରକାର ଯୋଉ ଜଙ୍ଗଲ ରାଜ ଥିଲା, ବିହାରରେ ଯୋଉ ଜଙ୍ଗଲ ରାଜ ଥିଲା, ତ ଗୋଟେ ପ୍ରକାର ପତନ ହବାର। ଯଦି ଆହୁରି ବି ଆମେ ଭୋଟ ସେୟାର କଥା କହିବା ବା ଭୋଟ ପରସେଣ୍ଟେଜ କଥା କହିବା, ଆପଣ ଯଦି ଆମେ ଆଉ ଟିକେ ତାକୁ ଅଧିକ ବିଶ୍ଳେଷଣ କରିବା, ଯୋଉଥିରେ କି ଜେନେରାଲ ସିଟ୍ ଯଦି ଆମେ କହିବା, ବିହାରରେ ପାଖାପାଖି 203ଟି ଜେନେରାଲ ସିଟ୍ ଅଛି, ଯୋଉଥିରେ କି ଏନଡିଏ 2025ରେ 167 ସିଟ୍, 203ଟି ସିଟ୍ରୁ 167 ସିଟ୍ରେ ବିଜୟ ହାସଲ କରିଥିଲା, ଯେବେକି 2020ରେ ତାର ପରିମାଣ ଥିଲା 103। କିନ୍ତୁ ଅନ୍ୟ ତୁଳନାରେ ଯଦି ଆମେ ମହାଗଠବନ୍ଧନ ଦେଖିବା, 2020ରେ ମହାଗଠବନ୍ଧନ 203 ସିଟ୍ରୁ 92ଟି ସିଟ୍ରେ ଯୋଉ ଜେନେରାଲ ସିଟ୍ ଥିଲା 92ଟି ସିଟ୍ରେ ବିଜୟ ହାସଲ କରିଥିଲେ। କିନ୍ତୁ ଯେତେବେଳକୁ 2025 ବେଳକୁ ଆସିଲା ବେଳକୁ 62ଟି ସିଟ୍ ଲସ୍ କରିକି ମାତ୍ର 30ଟି ସିଟ୍ ଜେନେରାଲ ସିଟ୍ ସେ ପାଇଥିଲେ। ସେମିତି ଯଦି ଆପଣ ଏସସି ଏସଟି କଥା କହିବେ, ଏସସି ସିଟ୍ ବିହାରରେ ପାଖାପାଖି 38ଟି ସିଟ୍ ଅଛି, ଯୋଉଥିରେ କି ଏନଡିଏ 2025ରେ 38ରୁ 34ଟି ସିଟ୍ରେ ବିଜୟ ହାସଲ କରିଛି, ଆଉ ମହାଗଠବନ୍ଧନ 4ଟି ସିଟ୍ରେ ବିଜୟ ହାସଲ କରିଛି। ଯେବେକି 2020 କଥା ଯଦି ଆପଣ ଚିନ୍ତା କରିବେ, ଯୋଉ ଏନଡିଏ ପାଖରେ 21ଟି ସିଟ୍ ଆମର ଏସସି ସିଟ୍ ଥିଲା, ପ୍ଲସ 2020ରେ ମହାଗଠବନ୍ଧନ ପାଖରେ 17ଟି ସିଟ୍ ଥିଲା। ତ 17ରୁ 13 ସିଟ୍ ମାଇନସ୍ କରିକି 4 ପହଞ୍ଚିଥିବା ବେଳେ ଏନଡିଏ 21 ସିଟ୍ରୁ 13 ସିଟ୍ ବଢିକି 34ରେ ପହଞ୍ଚି ପାରିଛି। ନେକ୍ସଟ ଆପଣ ଯଦି ଏସଟି ସିଟ୍ ଦେଖିବେ, ଏସଟି ମାତ୍ର 2ଟି କନଷ୍ଟିଚୁଏନ୍ସିରେ 2ଟି ସିଟ୍ ଅଛି ବିହାରରେ, ଯୋଉଥିରେ କି ଆମର 2020 ଆଉ 2025ରେ ମଧ୍ୟ ମହାଗଠବନ୍ଧନ ଆଉ ଏନଡିଏ ପାଖରେ ଗୋଟେ ଗୋଟେ ସିଟ୍ ସେୟାର ଥିଲା। ତାପରେ ଆପଣ ଯଦି ରୁରାଲ, ସେମି ଅର୍ବାନ ଆଉ ଅର୍ବାନ ଯଦି ଆମେ କମ୍ପେୟାର କରିବା, ରୁରାଲ ଯଦି ଆମେ ଯୋଉ ଗାଁ ଗୁଡାକୁ ଯଦି ଆମେ ଯିବା, ପାଖାପାଖି ବିହାରରେ
160ଟି ରୁରାଲ ସିଟ୍ ଅଛି, ଯୋଉଥିରେ କି ଏନଡିଏ ର ସେୟାର 134। ମାନେ ଆପଣ ଚିନ୍ତା କରନ୍ତୁ 160 ସିଟ୍ରୁ 134ଟି ସିଟ୍ରେ ଏନଡିଏ 2025ରେ ବିଜୟ ହାସଲ କରିଛି। ତ ଏଇଠୁ ଆପଣ ଜାଣିପାରୁଥିବେ ଗାଁ ଗହଳିରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲସ୍ ଆପଣଙ୍କର ନୀତିଶ କୁମାର ପ୍ଲସ୍ ଯୋଉ ଆମର ଯୋଉ ଅଛନ୍ତି ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ, ତ ଏମାନଙ୍କର ଗାଁ ଗହଳିରେ ବି କ୍ରେଜ କେତେ। କିନ୍ତୁ ସେଇ ତୁଳନାରେ ମହାଗଠବନ୍ଧନକୁ ମାତ୍ର 20ଟି ସିଟ୍ ଅର୍ବାନ ରୁରାଲ ରେ ଯୋଉ ସିଟ୍ ଥିଲା ସେଠୁ ମିଳିଛି। ଆଉ ଯଦି ଆମେ ସେମି ଅର୍ବାନକୁ ଯିବା, ସେମି ଅର୍ବାନରେ ମଧ୍ୟ ଟୋଟାଲ ଆପଣ ଯଦି ବିହାର ଦେଖିବେ 41ଟି ସିଟ୍ ଅଛି। ଆଉ 41ଟି ସିଟ୍ରୁ 31ଟି ସିଟ୍ରେ ଏନଡିଏ ତାର ବିଜୟ ହାସଲ କରିଛି, କିନ୍ତୁ ସେଇଠି ମହାଗଠବନ୍ଧନ 10ଟି ସିଟ୍ରେ ସୀମିତ ରହିଛି। ଆଉ ଯଦି ଆମେ ପୁରା ଅର୍ବାନକୁ ଯିବା, ଅର୍ବାନରେ 42ଟି ସିଟ୍, 42ଟିରୁ 37ରେ ଏନଡିଏ ବା ବିଜେପି ତାର ସହଯୋଗୀ ଦଳ, ଆଉ ମହାଗଠବନ୍ଧନରେ ମାତ୍ର 5ଟି ସିଟ୍ ବିଜୟ ହାସଲ କରିଛି। ତ ଯଦି ଆମେ ଇଏ ତ ଥିଲା 2025ର କଥା, ଯଦି 2000 ତା କମ୍ପେୟାର 2020 ଆସେମ୍ବଲି ଇଲେକ୍ସନର କଥା କହିବା, ପାଖାପାଖି ବିଜେପି ରୁରାଲରେ 84ଟି, ସେମି ଅର୍ବାନରେ ଆପଣଙ୍କର 18ଟି, ଆଉ ଅର୍ବାନରେ 23ଟି ସିଟ୍ ହାସଲ କରିଥିଲା। ଆଉ ମହାଗଠବନ୍ଧନ 2020ରେ 69ଟି ରୁରାଲ ସିଟ୍ ପ୍ଲସ୍ ଆପଣଙ୍କର 22ଟି ସେମି ଅର୍ବାନ ସିଟ୍ ଏବଂ 19ଟି ଅର୍ବାନ ସିଟ୍ ସେ ଜିତିବାରେ ହାସଲ କରିଥିଲା। କିନ୍ତୁ 2025 ଆସିଲା ବେଳକୁ ମହାଗଠବନ୍ଧନ କୋଉଠି ନା କୋଉଠି ସବୁ ଜାଗାରେ ରୁରାଲ ହଉ, ସେମି ଅର୍ବାନ ହଉ କି ଅର୍ବାନ ହଉ, ସବୁଥିରେ ଭୋଟ ତାଙ୍କର ଲସ୍ ହେଇଛି। ତ ଏଥିପାଇଁ ସେମାନଙ୍କର ନୀତି ଏବଂ ଯୋଉ କାର୍ଯ୍ୟ କରିବାର ଶୈଳୀ କୋଉଠି ନା କୋଉଠି ତାଙ୍କୁ ଆଜି ପଛକୁ ଆଣିବାରେ ସହଯୋଗ କରିଛି। ଯଦି આપણે ନର୍ମାଲି ଆମେ ଯଦି ଦେଖିବା ମୁସଲିମ ଭୋଟର ସେୟାର ବି ଏନଡିଏ ର ବଢିଛି। ତ ଆ ପାଇଁ କୋଉଠି ନା କୋଉଠି ଆପଣଙ୍କର ଦେଖିବେ ଯେତେବେଳେ ଭୋଟ ଅଧିକାର ଯାତ୍ରା ଯେତେବେଳେ ଚାଲିଥିଲା, ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା, ତ ସେତେବେଳେ ବିହାରୀ ମାନଙ୍କର ଅପମାନ ହେଇଥିଲା। ଅପମାନ ଇନ ଦ ସେନ୍ସ ଆପଣ ଦେଖନ୍ତୁ 2023 ମସିହାରେ ଯେତେବେଳେ ଯୋଉ ରେବନ୍ତ ରେଡ୍ଡି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବିହାରୀ ମାନଙ୍କର ଡିଏନଏ ଅପେକ୍ଷା ତେଲେଙ୍ଗାନାର ଡିଏନଏ ଫାର ବେଟର। ତ ଇଏ ବିହାରୀ ମାନଙ୍କୁ ଗୋଟେ ଅପମାନ ଟାଇପ ର ଗୋଟେ ଜିନିଷ ହେଇଥିଲା। ଆଉ ସେହି ରାଜନେତାକୁ ସିଏ ତାଙ୍କର ଭୋଟ ଅଧିକାର ଯାତ୍ରାରେ ସାମିଲ କରିଥିଲେ। ତ ଏଇ ସବୁ ଜିନିଷ କଲା ପରେ ହୁଏତ ବିହାରୀ ମାନଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଥିଲା ଯେ ଆମକୁ ଯିଏ ଅପମାନ କରୁଛି ସେମାନେ ତାଙ୍କୁ ହିଁ ଆପଣଉଛନ୍ତି। ତ ଏଇଟା କୋଉଠି ନା କୋଉଠି ସେମାନଙ୍କ ମନରେ ଗୋଟେ ଆକ୍ରୋଶର ଶିକାର ହେଇଥିଲେ ମହାଗଠବନ୍ଧନର ଯେତିକି ରାଜନୈତିକ ଦଳ। ତ ଇଏ ତ ଥିଲା ମହାଗଠବନ୍ଧନ ଆଉ ଏନଡିଏ କଥା, କିନ୍ତୁ ଆମେ ଆଉ ଜଣକୁ ଭୁଲିଗଲେ ଯିଏ କି ବିହାର ରାଜନୀତିରେ ବହୁତ ବଡ ଗୋଟେ ଆଶା ନେଇକି ଆସିଥିଲେ ଯେ ବିହାର ରାଜନୀତିରେ ଗୋଟେ ବହୁତ କିଛି କରିସ୍ମା କରିକି ଦେଖେଇବେ, କିନ୍ତୁ ଫେଲ ହେଇଯାଇଥିଲେ। ସିଏ ହେଲେ ପ୍ରଶାନ୍ତ କିଶୋର, ଯିଏକି ଜଣେ ଭଲ ବିଦ୍ୱାନ ବ୍ୟକ୍ତି, ଜଣେ ଭଲ ରାଜନେତା। ସେ ଆଗରୁ କଂଗ୍ରେସରେ ବି କାମ କରିଛନ୍ତି, ବିଜେପି ପାଇଁ ବି କାମ କରିଛନ୍ତି, ଆରଜେଡି ପାଇଁ ବି କାମ କରୁଛନ୍ତି, ପ୍ଲସ୍ ଆପଣଙ୍କର ଯୋଉ ଜେଡିୟୁ ପାଇଁ ବି କାମ କରୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଯେତେବେଳେ ନିଜର ପାର୍ଟି ବନେଇକି ପ୍ରଥମ ଥର ପାଇଁ ବିହାର ଆସେମ୍ବଲି ଇଲେକ୍ସନରେ ଭୋଟ ଲଢିଥିଲେ, କିନ୍ତୁ ତାଙ୍କୁ କୌଣସି ସିଟ୍ ମିଳିନଥିଲା। ତ କୋଉଠି ନା କୋଉଠି ତାଙ୍କର ଯୋଉ ୱେ ଅଫ ଯୋଉ ଲୋକଙ୍କୁ ବୁଝେଇବାର ଯୋଉ ଇଏ ଥିଲା, ତାଙ୍କୁ ଲୋକଙ୍କ ପାଖକୁ ଯୋଉ ତାଙ୍କର ଅଧିକାର ପହଞ୍ଚେଇବାର ଯୋଉ ଷ୍ଟାଟିଷ୍ଟିକ ଥିଲା, ତ କୋଉଠି ନା କୋଉଠି ସେଥିରେ ସେ ଫେଲ ହେଇଯାଇଛନ୍ତି। ତ ଜଣା ପଡିବ ଆଗାମୀ ନେକ୍ସଟ ଆସେମ୍ବଲି ଇଲେକ୍ସନରେ ଯେ ପ୍ରଶାନ୍ତ କିଶୋର ଆଗକୁ କଣ କରୁଛନ୍ତି କଣ ନାହିଁ। ତ ଇଏ ଥିଲା ଆଜିକାର ବିହାର ଇଲେକ୍ସନର ଚର୍ଚ୍ଚାର ବିଷୟ। ଓଡିଶାର ଚର୍ଚ୍ଚାର ବିଷୟ, ଓଡିଶାରେ ତ ନିଶ୍ଚିନ୍ତ ଏନଡିଏ ଯୋଉ ଆମର ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ ଚେତାବନୀର ବିଷୟ। ବିହାରରେ ବି କୋଉଠି ନା କୋଉଠି ମହାଗଠବନ୍ଧନ ପାଇଁ ଗୋଟେ ଚେତାବନୀର ବିଷୟ। ଏହା ସହିତ ଆଗାମୀ 2026ରେ, ଯୋଉଟାକି ମାର୍ଚ୍ଚ ଏପ୍ରିଲ 2026ରେ
वेस्ट बेंगल इलेक्शन जो हमर असेंबली इलेक्शन हबार अछि ये भी गोटे सतर्क बाणी सूचौची ममता बानर्जी को ପାଇଁ କାହିଁକି ନା ଯୋଉ ଟାଇପ ର ଓଡିଶାରେ ଫେରବଦଲ ହେଇଥିଲା ଯୋଉ ଟାଇପ ର ବିହାରରେ ଫେରବଦଲ ହେଲା ଆଗାମୀ ଦିନରେ ୱେଷ୍ଟ ବେଙ୍ଗଲରେ ବି ସେମିତି ଫେରବଦଲ ଯେ ନ ହବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଆଜିକାର ବିଷୟରେ ଏତିକି ଥିଲା। ଆପଣଙ୍କୁ ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ନିଜର ମତାମତ ଦିଅନ୍ତୁ କାହିଁକି ନା ଆପଣମାନଙ୍କର ମତାମତରେ ଆମେ ଆହୁରି ବି ଅଧିକ ଆପଣମାନଙ୍କ ପାଇଁ ଇନଫର୍ମେସନ ଗ୍ୟାଦରିଂ କରିକି ଆପଣମାନଙ୍କୁ ଆହୁରି ସହଜ ଉପାୟରେ ଆପଣମାନଙ୍କ ପାଖକୁ ଇନଫର୍ମେସନ ପହଞ୍ଚେଇବୁ। ତେଣୁ ଆପଣମାନଙ୍କର କମେଣ୍ଟ ବହୁତ ଜରୁରୀ। ତେଣୁ ଏତିକି କହୁଛି ଆଜିକାର ଭିଡିଓରେ ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।